Hello everyone, welcome to this video tutorial. Good evening. Today I am going to discuss Prabandha Sahitya ro keteko multiple choice question discuss kariba. Jo mane bi live achanti prathame gote gote like kari diantu sanga sathi manku madhya share kari diantu. Samastanku swagat pranam. Ajira prathama prashna rahichi ananta prema प्रबंधटी प्रबंधिक किए ऑप्शन हूँ गिरीजा शंकर राय श्रीरामचंद्र दास सूर्य नारायण दास विश्वनाथ कर अनंत प्रेम विश्वनाथ कर यह हूँ प्रबंध उत्कल प्रभारे प्रकाश पाई अनंत प्रेम प्रबंध टी उत्कल प्रभा पत्रिकारे प्रकाश पाई पीजीटी क्लास करवा पीजीटी सिलेबस आसी जाओ तर तापर क्लास करवा सिलेबस कौन रही देखिए से हिसाब से सिलेबस अनुजाई क्लास करवा। नेक्स्ट क्वेश्चन हूँ अश्रुतर स्वर यह कहार रचना ऑप्शन हूँ वैकुंठनाथ रथ चंद्रशेखर रथ हृदानंद राय शिवराम रथ अश्रुतर स्वर यार रचयिता किए चंद्रशेखर रथंकर रचित प्रबंध बी हूँ यार सठिक उत्तर समस्त उत्तर पे सठिक रही वेरी गुड। परवर्ती प्रश्न शशिभूषण राय उत्कल प्रकृतिर प्रकाश काल केते ऑप्शन हूँ 1910 1912 1914 1916 शशिभूषण राय रचित उत्कल प्रकृतिर प्रकाश काल 1914 प्रकाश पाई सी हूँ यार सठिक उत्तर 1914। नेक्स्ट क्वेश्चन हूँ रामशंकर राय स्त्री शिक्षा प्रबंध टी के पत्रिकार प्रकाश पाई सेवक उत्कल मधुप बोधिदायनी मुकुर बोधदायनी कि मुकुर के पत्रिकार रामशंकर राय रचित स्त्री शिक्षा प्रबंध मुकुर पत्रिकार प्रकाश पाई वेरी गुड डी हूँ यार सठिक उत्तर स्त्री शिक्षा प्रबंध पे विश्वनाथ कर रचना करी शिक्षार प्रसार उद्देश्य विश्वनाथ कर स्त्री शिक्षा नामक एक प्रबंध रचना करेक्ट क्वेश्चन हूँ धार्मिक नास्तिकता को समर्थन कर ओडिया भाषा प्रथम किए प्रबंध रचना कर ऑप्शन हूँ फकीर मोहन सेनापति मोहिनी मोहन सेनापति शशिभूषण राय विश्वनाथ कर फकीर मोहन सेनापति को कहीं कथा साहित्य जनक बोली कहुए क्या फकीर मोहन सेनापति हूँ जी कि प्रथम गाल्पिक जितेबले तो फकीर मोहन सेनापति रेवती गल्प रचना करा साहित्य प्रथम गल्प गल्प लेखाई नाला से कथा साहित्य कौन जास जाप फकीर मोहन सेनापति को ही कहुई थे प्रथम रचना करेवती गल्प गल्प साहित्य से कथा कौन कहुए ना कथा साहित्य फकीर मोहन सेनापति को जनक बोली कहुई थे। धार्मिक नास्तिकता को समर्थन कर ओडिया भाषा रे मोहिनी मोहन सेनापति करते प्रबंध रचना
କରିଥିଲେ ମୋହିନ ମୋହନ ସେନାପତି, ଯିଏକି ଫକୀର ମୋହନ ସେନାପତିଙ୍କର ପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରବନ୍ଧରେ ଶାଣିତ ବ୍ୟଙ୍ଗ ପ୍ରୟୋଗ ପାଇଁ ଫକୀର ମୋହନଙ୍କୁ ଗୁରୁ ଭାବରେ କେଉଁ ପ୍ରାବନ୍ଧିକ ଗ୍ରହଣ କରିଥିଲେ? ଅପ୍ସନ୍ ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ନୀଳକଣ୍ଠ ଦାସ, ରତ୍ନାକର ପତି, ମାୟାଧର ମାନ ସିଂ। ପ୍ରବନ୍ଧରେ ଶାଣିତ ବ୍ୟଙ୍ଗ ପ୍ରୟୋଗ ପାଇଁ ଫକୀର ମୋହନଙ୍କୁ ଗୁରୁ ଭାବରେ କେଉଁ ପ୍ରାବନ୍ଧିକ ଗ୍ରହଣ କରିଥିଲେ କୁହନ୍ତୁ। ଗୋପାଳ ଚନ୍ଦ୍ର ପ୍ରହରାଜ ଗ୍ରହଣ କରିଥିଲେ, ଏ ହେଉଛି ଏହାର ସମସ୍ତଙ୍କର ପିଲାମାନେ ସଠିକ ରହିଛି, ଏ ହେଉଛି ଏହାର ସଠିକ ଉତ୍ତର, ଗୋପାଳ ଚନ୍ଦ୍ର ପ୍ରହରାଜ। ମାନବ ଜୀବନ ବ୍ୟକ୍ତିଗତ ଓ ଜାତିଗତ ଏହିପରି ଦୁଇ ଭାଗରେ ବିଭକ୍ତ, ଏହା କେଉଁ ପ୍ରାବନ୍ଧିକଙ୍କର ମତ? ଅପ୍ସନ୍ ହେଉଛି ବିପିନ ବିହାରୀ ରାୟ, ନୀଳକଣ୍ଠ ଦାସ, ରତ୍ନାକର ପତି, ମାୟାଧର ମାନ ସିଂ। ମାନବ ଜୀବନ ବ୍ୟକ୍ତିଗତ ଓ ଜାତିଗତ ଏହିପରି ଦୁଇ ଭାଗରେ ବିଭକ୍ତ, ରତ୍ନାକର ପତି ତାଙ୍କ ପ୍ରବନ୍ଧରେ ଏହା କହିଛନ୍ତି, ତ ରତ୍ନାକର ପତିଙ୍କର ପ୍ରାବନ୍ଧିକଙ୍କର ଏହା ହେଉଛି ମତ। ଗୋପବନ୍ଧୁଙ୍କ ରଚିତ ବିବାହରେ ଅର୍ଥ ପ୍ରସଙ୍ଗ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପ୍ସନ୍ ହେଉଛି ମୁକୁର, ସତ୍ୟବାଦୀ, ଆଶା, ଉତ୍କଳ ସାହିତ୍ୟ। ଗୋପବନ୍ଧୁ ଦାସଙ୍କ ରଚିତ ବିବାହରେ ଅର୍ଥ ପ୍ରସଙ୍ଗ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର ପତ୍ରିକାରେ, ମୁକୁର ପତ୍ରିକାରେ ଏହା ପ୍ରକାଶ ପାଇଥିଲା। କା ପ୍ରବନ୍ଧଟି କେଉଁ ଲେଖକଙ୍କର ହେଉଛି ଏକ ବିଶିଷ୍ଟ କୃତି? ଅପ୍ସନ୍ ହେଉଛି ଗୋପବନ୍ଧୁ ଦାସ, କୃପସିନ୍ଧୁ ମିଶ୍ର, ଜଗବନ୍ଧୁ ସିଂହ, ଗୋଦାବରୀ ମିଶ୍ର। ସତ୍ୟବାଦୀ ପତ୍ରିକାକୁ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଛନ୍ତି। ଗୋପବନ୍ଧୁଙ୍କର ଯୋଉ ବିବାହର ଅର୍ଥ ପ୍ରସଙ୍ଗ, ତା ସେଇ ଯୋଉ ପ୍ରବନ୍ଧଟି ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା, ସତ୍ୟବାଦୀ ପତ୍ରିକା ହେବ ନାହିଁ ପିଲାମାନେ, ମୁକୁର ପତ୍ରିକା। କା ପ୍ରବନ୍ଧଟି କେଉଁ ଲେଖକଙ୍କର ଏକ ବିଶିଷ୍ଟ କୃତି? ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର। କା ନାମକ ଆଉ ଗୋଟିଏ ରଚନା ରହିଛି ପିଲାମାନେ, ସେ ରଚନାଟି କ'ଣ କୁହନ୍ତୁ? କା ନାମକରଣ ଥିବା ଓଡ଼ିଆ ସାହିତ୍ୟର ଆଉ ଗୋଟିଏ ରଚନା ରହିଛି। ପ୍ରବନ୍ଧକୁ ରଚନା କରିଛନ୍ତି କିଏ? ନା ପଣ୍ଡିତ କୃପାସିନ୍ଧୁ ମିଶ୍ର। କା ନାମକ ଆଉ ଗୋଟିଏ ରଚନା ରହିଛି, ତାହା କ'ଣ କୁହନ୍ତୁ? ଆଉ କିଏ ରଚନା କରିଛନ୍ତି? ସମସ୍ତଙ୍କର ପିଲାମାନେ ଉତ୍ତର ମନେ ଥିବ। ଭେରି ଗୁଡ୍, କା ହେଉଛି ଉପନ୍ୟାସ ରହିଛି, ଉପନ୍ୟାସର ଉପନ୍ୟାସିକ କିଏ? କା ରହିଛି ଏକ ଉପନ୍ୟାସ, କାହ୍ନୁ ଚରଣ ମହାନ୍ତିଙ୍କ ରଚିତ ଉପନ୍ୟାସ। ଭେରି ଗୁଡ୍, ଭେରି ଗୁଡ୍, ସବୁ ପିଲାମାନଙ୍କର ଉତ୍ତର ମନେ ଅଛି, ଭେରି ଗୁଡ୍, ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି, ପ୍ରାଚୀନ ଉତ୍କଳ ଗ୍ରନ୍ଥଟିର ସ୍ରଷ୍ଟା କିଏ? ଅପ୍ସନ୍ ହେଉଛି ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର, ଜଗବନ୍ଧୁ ସିଂହ, ଗୋଦାବରୀ ମିଶ୍ର। କାହ୍ନୁଚରଣ ମହାନ୍ତିଙ୍କର କା ଉପନ୍ୟାସ 1958ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, 1958ରେ। ଭେରି ଗୁଡ୍, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କୁହନ୍ତୁ। ହଁ, 1956ରେ ତାହା ପ୍ରକାଶ ପାଇଥିଲା, 1958ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ପ୍ରାଚୀନ ଉତ୍କଳ ଗ୍ରନ୍ଥଟି ହେଉଛି ଜଗବନ୍ଧୁ ସିଂହଙ୍କର, ସି ହେଉଛି ଏହାର ସଠିକ ଉତ୍ତର। 1921ରେ ଏହା ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା, 1921ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରାଚୀନ ଉତ୍କଳର କିୟଦଂଶ ପଢି କିଏ ଏହାକୁ ଉତ୍କଳର ସାହିତ୍ୟ ଭଣ୍ଡାରରେ ମହାର୍ଘ ହୀରକ ବୋଲି ମତ ଦେଇଥିଲେ? ଅପ୍ସନ୍ ରହିଛି ସୁରେନ୍ଦ୍ର ମହାନ୍ତି, ମାୟାଧର ମାନ ସିଂ, ରତ୍ନାକର ପତି, ଫକୀରମୋହନ ସେନାପତି।
ପ୍ରାଚୀନ ଉତ୍କଳ ଏହାର କିୟଦଂଶ ପଢ଼ି କିଆକୁ ଉତ୍କଳର ସାହିତ୍ୟ ଭଣ୍ଡାରରେ ମହାର୍ଘ ହୀରକ ବୋଲି ମତ ଦେଇଥିଲେ ନା ଫକୀର ମୋହନ ସେନାପତି? ଡି ହେଉଛି ଏହାର ସଠିକ ଉତ୍ତର, ଫକୀର ମୋହନ ସେନାପତି। ସମାଜ ବିଜ୍ଞାନ ସମ୍ପର୍କରେ ଓଡ଼ିଶାର ପ୍ରଥମ ସାର୍ଥକ ପ୍ରବନ୍ଧର ରଚୟିତା କିଏ? ଅପସନ୍ ହେଉଛି ଚିତ୍ତରଞ୍ଜନ ଦାସ, ନବୀନ କୁମାର ସାହୁ, ସଦାଶିବ ମିଶ୍ର, ଚନ୍ଦ୍ରଶେଖର ରଥ। ସମାଜ ବିଜ୍ଞାନ ସମ୍ପର୍କରେ ଓଡ଼ିଶାର ପ୍ରଥମ ସାର୍ଥକ ପ୍ରବନ୍ଧଟିର ରଚୟିତା କିଏ? ପିଲାମାନେ ସେ ଯୋଉ ସାର୍ଥକ ପ୍ରବନ୍ଧଟି ରହିଛି ସେଇ ପ୍ରବନ୍ଧଟିର ନାମ କ'ଣ କାହାର ମନେ ଅଛି କୁହନ୍ତୁ। ସମାଜ ବିଜ୍ଞାନ ସମ୍ପର୍କରେ ଓଡ଼ିଶାର ପ୍ରଥମ ପ୍ରବନ୍ଧ କେଉଁଟି, ଏହାର ରଚୟିତା କିଏ? ରଚୟିତା ହେଉଛନ୍ତି ଚିତ୍ତରଞ୍ଜନ ଦାସ। ରଚୟିତା ହେଉଛନ୍ତି କିଏ ନା ଚିତ୍ତରଞ୍ଜନ ଦାସ, ଏ ହେଉଛି ଏହାର ସଠିକ ଉତ୍ତର। ସମାଜ ପରିବର୍ତ୍ତନ ଓ ବିକାଶ, ଭେରି ଗୁଡ୍। ସମାଜ ପରିବର୍ତ୍ତନ ଓ ବିକାଶ ଏହା ହେଉଛି ସମାଜ ବିଜ୍ଞାନ ସମ୍ପର୍କରେ ଓଡ଼ିଶାର ପ୍ରଥମ ସାର୍ଥକ ପ୍ରବନ୍ଧ ଚିତ୍ତରଞ୍ଜନ ଦାସଙ୍କର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କଳା ଶକ୍ତି ପ୍ରବନ୍ଧ ଗ୍ରନ୍ଥଟିର ପ୍ରକାଶ କାଳ କେବେ? ଅପସନ୍ ହେଉଛି 1970, 1973, 1975, 1980। କଳା ଶକ୍ତି ପ୍ରବନ୍ଧ ଗ୍ରନ୍ଥର ପ୍ରକାଶ କାଳ କେବେ, ଆଉ କଳା ଶକ୍ତି ପ୍ରବନ୍ଧର ପ୍ରାବନ୍ଧିକ କିଏ କୁହନ୍ତୁ? କଳା ଶକ୍ତି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଉଣେଇଶହ 73 ହେଉଛି ଏହାର ପ୍ରକାଶ କାଳ, ବି ହେଉଛି ଏହାର ସଠିକ ଉତ୍ତର। ସମସ୍ତଙ୍କର ଉତ୍ତର ସଠିକ ଅଛି, ତ କଳା ଶକ୍ତି ପ୍ରବନ୍ଧର ପ୍ରାବନ୍ଧିକ କିଏ କହିଦିଅନ୍ତୁ? ଗୋପୀନାଥ ମହାନ୍ତି, ଭେରି ଗୁଡ୍। ଗୋପୀନାଥ ମହାନ୍ତି ହେଉଛି ଏହାର ସଠିକ ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସାହିତ୍ୟ ସନ୍ଦର୍ଭ ପୁସ୍ତକଟି କେଉଁ ଲେଖକଙ୍କର? ଅପସନ୍ ହେଉଛି ରାମଚନ୍ଦ୍ର ମିଶ୍ର, ଗୋବିନ୍ଦ ତ୍ରିପାଠୀ, ଗିରିଜାଶଙ୍କର ରାୟ, ଗୋକୁଳାନନ୍ଦ ମହାପାତ୍ର। ସାହିତ୍ୟ ସନ୍ଦର୍ଭ, ସାହିତ୍ୟ ସନ୍ଦର୍ଭର ରଚୟିତା କିଏ? ଗିରିଜାଶଙ୍କର ରାୟ, ସି ହେଉଛି ଏହାର ସଠିକ ଉତ୍ତର, ଗିରିଜାଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚିନ୍, ଏକ ସମ୍ବାଦପତ୍ରରେ ଶେଷ ସ୍ତମ୍ଭ ପ୍ରବନ୍ଧଟି କିଏ ଲେଖୁଥିଲେ? ଗୋଲକବିହାରୀ ଧଳ, ଦୋଳଗୋବିନ୍ଦ ଶାସ୍ତ୍ରୀ, ସୂର୍ଯ୍ୟକାନ୍ତ ଦାସ ନା ସୁରେନ୍ଦ୍ର ମହାନ୍ତି? ଏକ ସମ୍ବାଦପତ୍ରରେ ଶେଷ ସ୍ତମ୍ଭ ପ୍ରବନ୍ଧଟି କିଏ ଲେଖୁଥିଲେ? ସୁରେନ୍ଦ୍ର ମହାନ୍ତି ଲେଖୁଥିଲେ, ଡି ହେଉଛି ଏହାର ସଠିକ ଉତ୍ତର। କେଉଁ ସମ୍ବାଦପତ୍ରରେ, କେଉଁ ସମ୍ବାଦପତ୍ରର ଶେଷ ସ୍ତମ୍ଭରେ ସୁରେନ୍ଦ୍ର ମହାନ୍ତି ଶେଷ ସ୍ତମ୍ଭ ପ୍ରବନ୍ଧଟି ଲେଖୁଥିଲେ? ହଁ, ସମ୍ବାଦ ପତ୍ରିକାରେ, ଭେରି ଗୁଡ୍। ସମ୍ବାଦରେ ଶେଷ ସ୍ତମ୍ଭ ପ୍ରବନ୍ଧଟି ସୁରେନ୍ଦ୍ର ମହାନ୍ତି ଲେଖୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଧ୍ୱନି ଧ୍ୱନି ପ୍ରତିଧ୍ୱନି ଏହା କାହାର ରଚନା? ଅପସନ୍ ହେଉଛି ସର୍ବେଶ୍ୱର ଦାସ, ଘନଶ୍ୟାମ ସାମଲ, ମହାପାତ୍ର ନୀଳମଣି ସାହୁ, ନିରୁପମା ରଥ। ଧ୍ୱନି ଧ୍ୱନି ପ୍ରତିଧ୍ୱନି ଧ୍ୱନି ଧ୍ୱନି ପ୍ରତିଧ୍ୱନି ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ପ୍ରବନ୍ଧ, ସି ହେଉଛି ଏହାର ସଠିକ ଉତ୍ତର। ମହାପାତ୍ର ନୀଳମଣି ସାହୁ, ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଚିତ୍ତରଞ୍ଜନ ଦାସଙ୍କର ନେତା ଓ ନାରାୟଣ ପୁସ୍ତକଟିର ପ୍ରକାଶ କାଳ କେବେ?
1990, 1995, 1998 ना 1999। चित्तरंजन दासंकर नेता और नारायण पुस्तकटी केबे प्रकाश पाई? उन्नीस नब्बे रे प्रकाश पाई। ए हूँ यार सठिक उत्तर। 1990 रे यहाँ प्रकाशित। गांधी और विचारधारा पुस्तक टीर स्रष्टा किए? ऑप्शन है उमेश पत्री, सौरीबंधु कर, बरेन्द्र कृष्ण धल, हरिहर कानुनगो। गांधी और विचारधारा पुस्तक टीर स्रष्टा किए? सौरी बंधु कर। गांधी विचारधारा पुस्तक टी हूँ कह सौरी बंधु करंकर रचित पुस्तक। चंद्रशेखर रथ क्यों रचना पाई ओडिशा साहित्य एकेडमी पुरस्कार प्राप्त? ऑप्शन है मु सत्यधर्मा कहूँची, मन अरण्य, अश्रुतर स्वर, मधुसंधान। चंद्रशेखर रथ क्यों रचना पाई ओडिशा साहित्य एकेडमी पुरस्कार प्राप्त? अश्रुतर स्वर पाई ओडिशा साहित्य एकेडमी पुरस्कार प्राप्त। केबे पाई थिले ओडिशा साहित्य एकेडमी पुरस्कार मसीहा कहतु? समस्तंकर उत्तर तो सठिक अच्छे। सी हूँ यार सठिक उत्तर। अश्रुतर स्वर मसीहा कहार मन अच्छे कहते? सब पिलामानंकर मन थी। चंद्रशेखर रथ अश्रुतर स्वर पाई ओडिशा साहित्य एकेडमी पुरस्कार केबे पाई थी? 1978 रे पाई थी। 1978। नेक्स्ट क्वेश्चन है उची चेन्नई धरित्री ग्रंथटी कहा द्वारा रचित? दिवाकर मिश्र, कृष्णचंद्र पटनायक, धनेश्वर महापात्र, प्रियव्रत दास। चेन्नई धरित्री यह कहार रचना? चेन्नई धरित्री हेउची दिवाकर मिश्रंकर रचित प्रबंध। दिवाकर मिश्र क्योंटी जगन्नाथ महांतिंकर रचना रचना नुहे रचना नुहे पिला माने जगन्नाथ महांतिंकर रचना नुहे। एटी क्वेश्चन मार्क हटे के एटी दे देवा। तो जुगे जुगे भारतीय शिक्षा, शिक्षा और समाज, शिक्षा नीति और मनोविज्ञान, शिक्षा शिक्षक और शिक्षायतन। जगन्नाथ महांतिंकर केउंटी रचना नुहे? जो ऑप्शन टी कहिबे पिला माने से प्रबंध टी कहार रचना मध्ये कहिबे? शिक्षा शिक्षक शिक्षायतन जगन्नाथ महांतिंकर रचना नुहे। यह कहार रचना कहतु? शिक्षा शिक्षक शिक्षायतन मायाधर मानसिंह को रचना। वेरी गुड वेरी गुड। समस्त उत्तर पिला माने सठिक। परवर्ती प्रश्न दुख कहिबि कि सुख कहिबि यह कहार रचना? मायाधर मानसिंह, भगवान पंडा, शरत कुमार महांती, गुरुप्रसाद महांती। दुख कहिबि कि सुख कहिबि प्रबंध टीर स्रष्टा किए? गुरुप्रसाद महांती। प्रबंध टी हूँ गुरुप्रसाद महांती। गांधी मनीष पुस्तक टीर रचयिता किए?
ଅପ୍ସନ୍ ହେଉଛି ଶରତ ମହାନ୍ତି, ମହେଶ୍ୱର ଦାସ, ଧନେଶ୍ୱର ସାହୁ, ସୌରୀ ବନ୍ଧୁ କର। ଗାନ୍ଧୀ ମଣିଷ ଏହା କାହାର ରଚନା? ଶରତ ମହାନ୍ତିଙ୍କ ରଚନା। ଗାନ୍ଧୀ ମଣିଷ ହେଉଛି ଶରତ ମହାନ୍ତିଙ୍କର ରଚନା, ଯାହାକି 2000ରେ ଏହା ପ୍ରକାଶ ପାଇଛି। କେବେ ପ୍ରକାଶ ପାଇଛି? 2000, 2000 ମସିହାରେ ଏହା ପ୍ରକାଶ ପାଇଛି। ପରବର୍ତ୍ତୀ ପ୍ରଶ୍ନ। ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ରୀତି ମଧ୍ୟରେ ମୁଁ ଆବଦ୍ଧ ନୁହେଁ, ଏହି ଉକ୍ତିଟି କାହାର? ଅପ୍ସନ୍ ହେଉଛି ନଟବର ମହାନ୍ତି, ଭୁବନେଶ୍ୱର ବେହେରା, ସୁରେନ୍ଦ୍ର ମହାନ୍ତି, ଗୋବିନ୍ଦ ତ୍ରିପାଠୀ। ଶରତ ମହାନ୍ତି 2002ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ବିଜେତା। ଭେରି ଗୁଡ୍, 2002ରେ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ରୀତି ମଧ୍ୟରେ ମୁଁ ଆବଦ୍ଧ ନୁହେଁ। ସୁରେନ୍ଦ୍ର ମହାନ୍ତି, ଏହି ଉକ୍ତିଟି ହେଉଛି କାହାର? ସୁରେନ୍ଦ୍ର ମହାନ୍ତିଙ୍କର ଉକ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ରହିଛି। ସ୍ୱାଧୀନତାର ସ୍ୱର୍ଣ୍ଣ ଜୟନ୍ତୀ ଏହାର ଲେଖକ କିଏ? ଅପ୍ସନ୍ ହେଉଛି ସଂଘମିତ୍ରା ମିଶ୍ର, ରବି ନାରାୟଣ ସେନାପତି, ବୈକୁଣ୍ଠନାଥ ପତି, ସୂର୍ଯ୍ୟମଣି ଖୁଣ୍ଟିଆ। ସ୍ୱାଧୀନତାର ସ୍ୱର୍ଣ୍ଣ ଜୟନ୍ତୀର ରଚୟିତା କିଏ? ରବି ନାରାୟଣ ସେନାପତି। ବି ହେଉଛି ଏହାର ସଠିକ ଉତ୍ତର। ସ୍ୱାଧୀନତାର ସ୍ୱର୍ଣ୍ଣ ଜୟନ୍ତୀ ଏହା ହେଉଛି ରବି ନାରାୟଣ ସେନାପତିଙ୍କର ରଚିତ ପ୍ରବନ୍ଧ। ତ ଆଜିର ପ୍ରଶ୍ନ ଏତିକିରେ ଆଲୋଚନା ଶେଷ କରିବା। ପିଲାମାନେ ସମସ୍ତଙ୍କର ଉତ୍ତର ସଠିକ ରହିଛି। ଲାଇଭ୍ ଚାଟ୍ରେ ଗୋଟେ ଅପ୍ସନ୍, ଏଇ ଯୋଉ ଇମୋଜି ସିଷ୍ଟମ୍ ଦେଇଛି, ଭଲ ଲାଗୁଛି। ମଝିରେ ମଝିରେ ଏପରି ଇମୋଜି ବାହାରୁଛି ସମସ୍ତଙ୍କ ଫୋନ୍ରେ, ହେଉଛି କି ନାହିଁ ପିଲାମାନେ? ନୂଆ ଅପଡେଟ୍ ଆସିଛି। ତାହେଲେ ଆଜିର ଆଲୋଚନା ଏଇଠି ଶେଷ କରିବା। ପରବର୍ତ୍ତୀ ସମୟରେ ଏହିପରି ଭାବରେ ଆଲୋଚନା କରାଯିବ, ଠିକ୍ ଅଛି? ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ପିଲାମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେସ୍କ୍ରିପ୍ସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଯାହା କିଛି ଡାଉଟ୍ ରହୁଛି ଆପଣମାନେ ପଚାରି ପାରିବେ, ଆଉ ଭଲ ଭାବରେ ସମସ୍ତେ ପ୍ରସ୍ତୁତି କରୁଥାନ୍ତୁ। ତାହେଲେ ଆଜିର ଆଲୋଚନା ପିଲାମାନେ ଏଇଠି ଶେଷ କରିବା। ଓକେ, ଥ୍ୟାଙ୍କ ୟୁ, ଗୁଡ୍ ନାଇଟ୍।